ଆଜ୍ଞା, ମୋର ଗୋଟେ ଯେତେବେଳେ ବହୁତ ଲୋକମାନଙ୍କୁ ଦେଖିଛି ସେମାନେ ଟିକେ ଫରେଷ୍ଟ୍ରେସନ୍ ଲେଭେଲ୍ରେ ପହଞ୍ଚିଗଲେ ମାନେ କୁହନ୍ତି, ବାକି ସେଇଟା ସେମାନଙ୍କର ବାହାନା ବୁଝୁଛନ୍ତି, ଟିକେ ଉଷ ମାରିଦେବାର, ଆର ଉଷ ମାରିଦେଲା ପରେ ନିଜକୁ ନିଜେ କ'ଣ କ'ଣ ଭାବନ୍ତି ସେ ଭଗବାନ ଜାଣନ୍ତି। ହେଲେ ଆଉ ଗୋଟେ ଭାଇଙ୍କର ଆଜି ଗୋଟେ ବଡ଼ କମ୍ପ୍ଲେଣ୍ଟ ଅଛି, ଏପଟେ ସରକାର କହୁଛନ୍ତି ମଦ ବିକ ତୁମକୁ ଏୱାର୍ଡ଼ ଦେବୁ, ତାଇଁରେ ମଦଟାକୁ ତମେ ଏତେ ରେଟ୍ କରିଦେଲ, ମୁଁ ଭାଇ ପିଇବି କେମିତି? ସତ କଥା ଭାଇ, ତମେ ପିଇବ କିନ୍ତୁ ନ ପିଇଲେ ତମେ ମରିଯିବନି, ମରିଯାଅ। ନା ନା ନା, ତମେ କାଇଁ ମରିବ ଭାଇ, ଠିକ୍ ଅଛି 200 ଟଙ୍କା ନାହିଁ ନଥାଉ, 50-60 ଟଙ୍କା ଅଛି ତ ଟୋଟାଲ ଉପରେ ଗାରେଇ ଦେବ, ଫିଟେଇ ଦେଇକି ଢକଲ ମାରିବ ଜିଞ୍ଜର। ଶୁଣୁନାହାନ୍ତି ଭାଇନା କହୁଛନ୍ତି ମୁଁ ଗୁଡ଼େଇକି ନାଜ ମାଡ଼ୁଛି, କିନ୍ତୁ କହୁଛନ୍ତି ଶୁଣନ୍ତୁ ଜିଞ୍ଜର ଏଇଥିପାଇଁ ଖାଉଛି ଯେ ମାନେ ପଇସା ଅଭାବରୁ ମଦ ରେଟ୍ ଯେଉଁ 200 ଟଙ୍କା କରିଦେଲେ ଆଉ ପାଉନି 200 ଟଙ୍କା ପିଇବା ପାଇଁ, ଜିଞ୍ଜର ଟିକେ ଖାଉଛୁ ଆଉ କ'ଣ କରିବୁ, ସେଟା ମିଳେନି, ସେଟା ଲୁଚେଇକି ଲୋକ ରଖିଛନ୍ତି ସିଏ ଦେଉଛନ୍ତି, ଘର ଘରିକିଆ ସବୁ ଅଛି ସେଠି ଯାଉଛୁ ଆମେ ଟିକେ ମାରିଦେଉଛୁ। ଗୋଟେ ଦୁଃଖ ବିଶ୍ୱାସ କରି ଦୁଃଖ କାହାକୁ କହିହେବ, ଏଇଟା ପୁରା ସେଣ୍ଟରରେ ପଡ଼ିବା କଥା, ଏଇଟା ପାର୍ଲିଆମେଣ୍ଟର ଟପିକ୍ ହେବା କଥା। ଆଜ୍ଞା, ଆପଣମାନେ ଉଷ ରେଟ୍ଟାକୁ ଏତେ ବଢ଼େଇଦେଲେ ଯେ ମୋତେ ଅରିଜିନାଲ ଉଷର କମାଲଟାକୁ ଦେଖିବାକୁ ପଡ଼ୁଛି। ଆଜ୍ଞା, ମୁଁ ଗୋଟେ କଥା ବୁଝିପାରୁନି, ଏଇଟା ଆଇଲା କେଉଁଠୁ? ଯେତେବେଳେ ସରକାର ଏଇ ଔଷଧ ଉପରେ ରୋକ ଟୋକ ଲଗେଇଛନ୍ତି, ଏଇଟା ଆଉଛି କେଉଁଠୁ? ଏଇ ଭାଇ କ'ଣ ପେଟି ଭିତରୁ ବାହାର କଲେଣି ଭାଇ, ସେ ଭିତରେ ସଟର ରଖିଥିଲେ କିଏ? ଆଉ ଭାଇନା କିଛି କହୁନାହାନ୍ତି। ମୁଁ ଗୋଟେ କଥା ଆଜ୍ଞା ବୁଝିପାରୁନି, ଯେତେବେଳେ ଏଇ ଔଷଧକୁ ସରକାର ବ୍ୟାନ୍ କରିଛନ୍ତି ଯେ ଏଥିରେ 95%ରୁ ବି ଅଧିକ ଆଲକୋହଲ ଆଡ଼୍ ଅଛି, ଯେ ନୋକ ପିଇଲେ ଏଇଟାକୁ ନିଶା ହେଇଯିବ, ଏଇଟା ଆସୁଛି କେଉଁଠୁ? ଏଇଟା ସାର୍ଙ୍କୁ ପଚାରିବା ପଡ଼େ। ସାର୍ ନମସ୍କାର, ଏଇଟା ଯେଉଁ ଲୋକମାନେ ପିଇକି ଏଇଟା ଆଉ ଗଡ଼ିଲେଣି, ପୁଣି ଏବେ ଯେଉଁ ଇଲେକ୍ସନ୍ ଟାଇମ୍ ବୁଝିପାରୁଛନ୍ତି, ପୁଣି ଲୋକ ଆନଲିଗେସନ୍ ବି ଲଗାଉଛନ୍ତି, 200 ଟଙ୍କା ମଦ କରିଦେଲେ ଆମେ ତ ପୁଣି ପିଉ ନା ନାହିଁ, ଆର ଯେଉଁଟା ପାରୁଛନ୍ତି ସେଇଟା ପିଉଛନ୍ତି, ମାନେ ଏଇ ଯେଉଁ ଜିଞ୍ଜର ପିଇଲେଣି ଏଇଟା କେଉଁଠୁ ଆଉଛି? ନକଲି ବିଦେଶୀ ମଦ ଯେଉଁଗୁଡ଼ା ଆସୁଛି କାଲକାଟାରୁ ସେଗୁଡ଼ାକ ଆମ ଷ୍ଟାଫ୍ ଭାଇମାନେ ଧରିଛନ୍ତି, ଆଗରୁ ମଧ୍ୟ ଆମେ ଟ୍ରକ୍ ଟ୍ରକ୍ ଧରିଛୁ, କିନ୍ତୁ ଏଇ ଯେଉଁ କହିଲେ ଏ ଜିନିଷ ଜିଞ୍ଜର, ଇଏ ଛତିଶଗଡ଼, UP, ଗୟା ଏ ସାଇଡ଼ରୁ ଆସୁଛି, କେଉଁ ପଟେ ଆସୁଛି ଆମକୁ ଖବର ନାହିଁ, କିନ୍ତୁ ଗାଡ଼ିରେ ଯେତେବେଳେ ଆସି ଷ୍ଟେଟ୍ ଭିତରେ ପହଞ୍ଚୁଛି ଆମେ ଜାଗାରେ ଖବର ପାଇଲେ ତାକୁ ରେଡ୍ କରୁଛୁ। ହେ ଭଗବାନ, ଏବେ ସାର୍ ଆପଣ ଭାବନ୍ତୁ ଯଦି ସେଇ ଜାଗାରୁ ଆସୁଛି ହେଲେ ସେ ଜାଗାକୁ ଆଉଛି କେମିତି? ହେଲେ ଏଇ ସିରପ୍ଟାକୁ ପରା ସରକାର ବ୍ୟାନ୍ କରିଛନ୍ତି, ଏବେ ଲୋକମାନେ ସେ ସିରପ୍କୁ ମଦ ରୂପେ ବ୍ୟବହାର କଲେଣି, ଏଇଟା କିଏ ବୁଝିବ ଏବେ ଭାବନ୍ତୁ? ଯଦି ବି ଭାବନ୍ତୁ ଆପଣ ଧରିଦେଲେ ସେ କହିବେ ସାର୍ ମୁଁ କ'ଣ ଉଷ ପିଇଛି, ମୁଁ ପରା ଟର୍ନିଂ ପିଇଛି, ଏବେ କ'ଣ କହିବେ କୁହନ୍ତୁ? ଭାଇ ବିଶ୍ୱାସ କର, ଯଦି ଆପଣ ଭାବିବେ ଚୋରକୁ ଧରିବେ, ଚୋର ତାଠୁ ଆହୁରି ସିଆଣା, ଦେଖିଲେ 200 ଟଙ୍କା ଦେଇ ମଦ କ'ଣ ପାଇଁ ପିଇବୁ, ଏଇଠି 50 ଟଙ୍କା ଦେଇକି ସିରପ୍ କାଣେ ନ ପିଇବୁ, ଏଇଥିରେ ବି ଲାଇଫ୍ ରିସ୍କ ନାହିଁ, ସାର୍ ଆସି ଧରିପାରିବେନି, ସାର୍ କହିଲେ ମଦ ପିଇବନି, ମଦ ଆମେ ପିଇନୁ, ଆମେ ଭାଇ ଉଷ ପିଇଛୁ। ଜଗନ୍ନାଥ ସେଇଠି ଆଉ ଜଣେ ସାର୍ ଜଣେ କ'ଣ କହିଲେଣି ଶୁଣନ୍ତୁ। ଜିଞ୍ଜରର ଉତ୍ପତ୍ତି ଯେ କେଉଁଠୁ ହେଉଛି, କେମିତି ଆସିକି ବିକ୍ରି ହେଉଛି, କେତେ ଗଳା ବାଟ ଅଛି, ଖାଲି ସେତିକ ନୁହେଁ, ବାଲେଶ୍ୱରଟା ତ ବର୍ତ୍ତମାନ ହେଇଯାଇଛି ମାନେ ନିଶା ମାଫିଆମାନଙ୍କର ହବ, ଚେଷ୍ଟା କରୁଛୁ ଲୋକ ଯଦି ସଚେତନ ହେବେ, ଏଇଟା ହୁଏତ ବନ୍ଦ ହେଇଯାଇପାରେ, କିନ୍ତୁ ଲୋକ ସଚେତନ ହେବେ ନାହିଁ ଯେପର୍ଯ୍ୟନ୍ତ ଆଇନରେ ଏଇଟା ପରିଣତ ନ ହେଇଛି। ସାର୍ ଆପଣ ଠିକ୍ କଥା କହିଛନ୍ତି, ଏଠି ଲୋକମାନେ ଯଦି ସଚେତନ ହୁଅନ୍ତେ ଏମିତିଆ ଲୋକ କ'ଣ ମୁହଁରେ ଗାମୁଛା ବାନ୍ଧି କହିଥାନ୍ତେ ଆଜ୍ଞା ଆପଣ 200 ଟଙ୍କା କରିଦେଲେ ଆମେ କୁଆଡ଼େ ଯିବୁ, ତାଇଁରେ ଆମେ ଏଇଟା ପିଇ ଦେଉଛୁ, ଟିକେ ନିଶା ହେଇଯାଉଛି ଆଉ, ଏମାନଙ୍କୁ ଆଜ୍ଞା କେହି ବୁଝେଇ ପାରିବେନି, ଆଉ ଏମିତି ଅବୁଝା ହେଉଛନ୍ତି ବୋଲି ଏତେ ଖାଲରେ ନିଜେ ପଡ଼ୁଛନ୍ତି, ଲୋକମାନଙ୍କୁ ବି ପକାଉଛନ୍ତି। ଏଇଠି ଆଉ ଜଣେ ଭାଇନା କିଏ କହିଲେଣି ଶୁଣନ୍ତୁ। ଏଥିରୁ ବୁଝା ପଡ଼ୁଛି ଯେ କୌଣସି ଜାଗାରେ ବ୍ୟବସ୍ଥାର ଠିକ୍ ଢଙ୍ଗ ନାହିଁ, ଏବଂ ବିଶେଷ କରି ବାଲେଶ୍ୱରର ଯେଉଁ ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଇଏ କେବଳ ଦେନେରେ ତୁ ତୁରେ ଚାଲିଛି, କାହାରି ଜାଗାରେ କାହାରି ସହିତ କାହାରି ସମ୍ପର୍କ ହିଁ ନାହିଁ, ତେଣୁ ଅବାଧରେ ବେପାର ଚାଲିଛି। ଏବଂ ବର୍ତ୍ତମାନ ଯେଉଁ
କ୍ଲେମ୍ କରୁଥିଲେ ଓଡ଼ିଶା ସରକାର ଯେ 5T ଯେଉଁ ବ୍ୟବସ୍ଥା ରଖିଛନ୍ତି ବୋଲି କି 5T ରହିଛି 5T 60 ହେଇଯାଇଛି 60 ଶୋଇ ପଡ଼ୁଛନ୍ତି କରୁଛି ଆପଣ ସିନା ମଦକୁ ଏତେ ଧରପଗଡ଼ କରୁଛନ୍ତି ୟା ବାବଦରେ ବି ଟିକେ ଧରପଗଡ଼ କରନ୍ତୁ କ'ଣ ପାଇଁ କହିଲେ ସେଇଟା ଅଧିକା ରେଟ୍ ବୋଲି ଲୋକ ଏଇଟାକୁ ବି ଆଖେଇଲେଣି ଆଉ ଏଇଟା ଗୋଟେ ଟାଇପ୍ ଅଫ୍ ମଦ ବୁଝିପାରୁଛନ୍ତି ଜୀବନ ପୁରା ଗଧ।